ବଜାତ ବାଇକିନା ଚପଲ କାର ମୁଁ ଚପଲ ଭଲ କିଛି ଜାଣିନି। ଆଚ୍ଛା ତୁ ଜମା ଜାଣିନୁ ଇଏ ବର୍ଷା ପାଣିରେ ବାସି ବାସି ଚପଲ ଏଠି ଲାଗିଛି। ତମେ ଯାହା ଭାବୁଛ ମୁଁ ସେମିତି କିଛି କରିନି ଲୋ। କିଛି କରିନୁ ନା 40 ବର୍ଷ ହେଇଗଲା ବାହାରକୁ ଆଜି ପର୍ଯ୍ୟନ୍ତ କୋଉ ଲୋକ ସନ୍ଦେହ କରିଥିଲି କିନ୍ତୁ ଆଜି ସନ୍ଦେହର ମହମବତୀ ଥପ ଥପ ହେଇକି ବହୁଛି ମୋର। ଭରସା ରଖ ତମ ସାବିତ୍ରୀ ଉପରେ। ତୁ ବଜାତ ବାଇକିନା ଆଜି ମରିବୁ ମୋ ହାତରେ ତତେ ହାଣିକି ଫୋପାଡ଼ି ଦେବି। କଣ ହେଲା ତମେ ମୋ ଉପରେ ହାତ ଉଠେଇବ? ହାତ ଉଠେଇବା କଥା କହୁଛୁ ये कत बापा चपल ବର୍ଷା ହଉଥିଲା ତ ବାପାଙ୍କ ଚପଲ ଛିଟକା ମାରଥିଲା ଲଡୁ ଦେଇଥିଲା ତା ଚପଲ। ବିକ୍ରି